ନବଦାସ ହତ୍ୟା ମାମଲାରେ ଗୁଜୁରାଟ ଯାଇଥିବା ଗୋପାଳ ଦାସ ଆଜି ଓଡ଼ିଶା ଫେରୁଛନ୍ତି ଗୁଜୁରାଟରେ ହୋଇଛି ତାଙ୍କର ନାର୍କୋ ଟେଷ୍ଟ ତା ସହିତ ପଲିଗ୍ରାଫି ଟେଷ୍ଟ ନାର୍କୋ ଟେଷ୍ଟରେ ପନ୍ଦରରୁ ଅଧିକ ସତକଥା ମାନିଛନ୍ତି ଗୋପାଳ ଦାସ ଯେଉଁ ଅଚେତ ଅବସ୍ଥାରେ ଥିଲେ ଅଚେତ ଅବସ୍ଥାରେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରା ଯାଇଥିଲା ପ୍ରଶ୍ନ ଭିତରେ ସରଳ ପ୍ରଶ୍ନ ଥିଲା ତା ସହିତ କଷ୍ଟ ପ୍ରଶ୍ନ ମଧ୍ୟ ରହିଥିଲା ତ ଆ ଭିତରେ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ କୁହାଯାଉଥିଲା କି ଯେଉଁ ଗୋପାଳଙ୍କର ହସ ବିମାନ ବନ୍ଦରରେ ଯେତେବେଳେ ସେ ଗୁଜୁରାଟ ଯାଇଥିଲେ ବିମାନ ବନ୍ଦରରେ ଏକ ହସ ଠୁ ଠୁ ହସ ହସି ଦେଇ ଯାଇଥିଲେ ଯେଉଁଥିପାଇଁ ସେ ହସ ସବୁଆଡ଼େ ଚର୍ଚ୍ଚା ହୋଇଥିଲା ଏତେ ବଡ଼ ହତ୍ୟା କଲାପରେ କେମିତି ଖୁସିରେ ହସିପାରୁଛନ୍ତି ନା ଦୁଃଖରେ ହସୁଛନ୍ତି ଯେଉଁ ମାନସିକ ରୋଗୀ କଥା କୁହାଯାଉଥିଲା ସେମିତି କିଛି ମାନସିକ ରୋଗୀ ହୋଇ ସେ ହସୁଛନ୍ତି କି ନା ଅଲଗା କିଛି କାରଣ ରହିଛି ସେ ହସର ଉତ୍ତର ମଧ୍ୟ ଦେଇଛନ୍ତି ଗୋପାଳ ଦାସ যেতবে নার্কো টেস্ট নার্কো টেষ্ট্রে সে অচেত হয়ে যাইলে বহু সময় পর্যন্ত অচেত হয়ে যাই তা চেতা ফেলা যে ডাক্তারী দল মধ্যে চিন্তিত কিন্তু গতকাল তাঁর চেতা আসি চেতা আসিলা পরে সে খাদ্যমধ্যে ফেরবে কিছু তাঁর আেষ্ট বাকি রয়েছে যে টেস্ট পরে হি সে আজ ওড়শা ফে আসবে কিন্তু সবুঠ বড় কথা হচ্ছে হস কী এমিটি হস হসিযাই কেইকি না তাঁকর তাঁর যে প্রশ্ন পচারা যাই বহু প্রকার প্রশ্ন ভিতর ଏଇଟା ବି ସବୁଠାରୁ ଗୋଟେ ବଡ଼ କନଫ୍ୟୁଜେସନ୍ ପ୍ରଶ୍ନ ଥିଲା କନଫ୍ୟୁଜ୍ ପ୍ରଶ୍ନ ଥିଲା କାହିଁକିନା ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଥିଲେ କି ଇ କାହିଁକି ହସୁଛନ୍ତି ହତ୍ୟା ନା ଅଲଗା କିଛି କାରଣ ପାଇଁ ହସୁଛନ୍ତି ତାଙ୍କର କହିବା ଅନୁସାରେ କି ସିଏ ପ୍ରଥମ ଥର ପାଇଁ ବିମାନରେ ବସିଥିଲେ ବା ଏରୋପ୍ଲେନରେ ବସିଥିଲେ ଯେଉଁଥିପାଇଁ ତାଙ୍କୁ ଖୁସି ବ୍ୟକ୍ତ କରିଥିଲେ ଖୁସି ଲାଗୁଥିଲା ବଡ଼ ବଡ଼ିଆଙ୍କ ପରି ସେ ଏରୋପ୍ଲେନରେ ବସିକି ଯାଉଛନ୍ତି ଯେଉଁଥିପାଇଁ ସେ ମନ ଖୋଲି ହସିଥିଲେ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବିମାନ ବନ୍ଦରରେ ସେ ବସି ଟିଭି ଦେଖୁଥିଲେ ପେପର ଦେଖୁଥିଲେ ତ ପେପର ତାଙ୍କର ନାଁରେ ଯେଉଁ ସବୁ ବାହାରିଥିଲା ସିଏ ସବୁ ତାକୁ ଦେଖିକି ହସୁଥିଲେ ଆଉ ସିଏ କହୁଥିଲେ ମୋତେ ପ୍ରେସ୍ କନଫରେନ୍ସ କରାଯାଉ ଇଏ ଯେଉଁ ଖବର ସବୁ ବାହାରିଛି ଏସବୁ ମିଛ ଏହା କିଛି ଆ ଭିତରେ କିଛି ସତ୍ୟତା ନାହିଁ ତେଣୁ ମୋତେ ସାମ୍ବାଦିକମାନଙ୍କ ସାମ୍ନାକୁ ନେଲେ ବା ଟିଭି ସାମ୍ନାକୁ ନେଲେ ମୁଁ ସବୁ ସତ କଥା ଜନସାଧାରଣଙ୍କୁ କହିବି